ଆପଣ ମୋ ସ୍ୱାମୀ, ଆପଣଙ୍କୁ ପ୍ରଣାମ। ଆଉ ମୁଁ ପ୍ରଣାମ କରୁଛି ମୋ ବାବାଙ୍କୁ, ମୋ ଗୁରୁ ଗୋପୀନାଥ ପାଲଙ୍କୁ, ଆଉ ମୋ ଶାଶୁଙ୍କୁ, ଆଉ ମୋ ବୁଢ଼ୀ ମାଆଙ୍କୁ। ଚାଲନ୍ତୁ। ଆସ, ନିଅ, ଆରମ୍ଭ କର। ଗୋଟେ ମିନିଟ୍, ଏଇଟା ରଖ, ଇଆଡ଼କୁ ଆସ, ଏଇଟା କାନରେ ଦିଅ, ଆଉ ଯାହା ବଜାଉଛି ମନ ଦେଇ ଶୁଣ। ଗୋଟେ କଥା ମନେ ରଖ ଯମୁନା, ଏଇଟା କେବଳ ତୋ ଜିତିବା ବିଷୟ ନୁହେଁ, ଏଇଟା ମୋର ବି ଜିତିବାର ବିଷୟ, ଏଇଟା ନାରୀମାନଙ୍କ ଜିତିବାର ବିଷୟ, ଏଇଟା ନାରୀମାନଙ୍କ ଜିତିବାର ବିଷୟ, ଏଇଟା ନାରୀମାନଙ୍କ ଜିତିବାର ବିଷୟ। ବାରମ୍ବାର ପୁରୁଷମାନେ ଆମକୁ ସବୁ ଦିଗରୁ ବାଧା ଦେଉଛନ୍ତି, କାହିଁକି କାହିଁକି ବାହାଘର ପରେ ନାରୀମାନଙ୍କର ସବୁ ଇଚ୍ଛା ପୂରଣ ହୋଇପାରିବନି, କାହିଁକି ତତେ ଜିତିବାକୁ ପଡ଼ିବ, ସମସ୍ତଙ୍କ ପ୍ରତିନିଧି ହେଇ ଜିତିବାକୁ ପଡ଼ିବ, ମୋ ପାଇଁ ଜିତିବାକୁ ପଡ଼ିବ। ପ୍ରତ୍ୟେକ ଘରର ବୋହୂମାନଙ୍କୁ ତୋତେ ଦେଖେଇ ଦେବାକୁ ପଡ଼ିବ ଯେ ନାରୀମାନେ ଚାହିଁଲେ କ'ଣ କରି ନପାରନ୍ତି, କ'ଣ ନପାରନ୍ତି। ଜିତିବାକୁ ପଡ଼ିବ ତୋତେ, ତୋତେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ତୋତେ ଜିତିବା ପାଇଁ ଯାହା ଦରକାର ସବୁ କରିବାକୁ ପଡ଼ିବ ଯମୁନା, ସବୁ କରିବାକୁ ପଡ଼ିବ। ମୁଁ ଅଛି ତୋ ସାଙ୍ଗରେ। ମୋର ସବୁକିଛି ବାବା, ମୋ ଜୀବନ, ମୋ ମରଣ, ସବୁକିଛି। ଆଜିଠୁ ଏ ଘରେ କୌଣସି ନାଚ ଗୀତର ଶବ୍ଦ ମୁଁ ଶୁଣିବାକୁ ଚାହୁଁନି। ନା ଢୋଲ ବାଜିବ, ନା ତବଲା ବାଜିବ। ଯମୁନା, ମୋର ବିଶ୍ୱାସ ଯେ ତୁ ପାରିବୁ, ମୋ ଆଶୀର୍ବାଦ ତୋ ଉପରେ ଅଛି, ମୋ ଗୁରୁଙ୍କ ଆଶୀର୍ବାଦ ତୋ ଉପରେ ଅଛି, ତୁ ପାରିବୁ, ତୁ ଏ ଘରକୁ ବଞ୍ଚେଇ ପାରିବୁ, କେବଳ ମାତ୍ର ତୁ ହିଁ ପାରିବୁ।